ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି ମୋ ମାଟି ମୋ ଦେଶ ଯେଉଁଟାକି ଆମର ଏଗାର ବାର ତେର ତିନି ଦିନ ଧରି ପୁରା ରାଜ୍ୟରେ ପାଳିତ ହେବ ସେ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତରେ ପ୍ରତ୍ୟେକ ଗାଁରେ ଯେଉଁ ସହିଦ ପରିବାରମାନେ ଅଛନ୍ତି ସେ ଶହୀଦ ପରିବାର ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ କିମ୍ବା ସେନା ରେ ଶହୀଦ ହୋଇଥିବା ହୁଅନ୍ତୁ କିମ୍ବା ପାରା ମିଲିଟାରୀରେ सहीद हुला बेला सहीदि जो व्यक्ति रुसिन आम सम्बर्द्धित गर्दा सहित से सँ रु पवित माटी रुटेस गाँ रु गोटे गछ र चारा दिल्ली पठावार व्यवस्था कार्यकर्ता मैले तिरङ्गा धरिक तिरङा जा गाँ र गए फलक लाग फोके प्रधानमन्त्री गोटे मेसेज सहित ସେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଯେ ସହିଦଙ୍କର ସମ୍ପୂର୍ଣ୍ଣ ପରିଚୟ ମଧ୍ୟ ରହିବ ତାପରେ ଆସନ୍ତା ଅଗଷ୍ଟ ନଅ ତାରିଖରୁ ଷୋହଳ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରୁ ଦୁର୍ନୀତି ଏବଂ ଓଡ଼ିଶାର ଅମଲା ନିଷ୍ପତ୍ତି ତଥା ଓଡ଼ିଶାର ଅସ୍ମିତାର ହତ୍ୟାକାରୀମାନେ ଓଡ଼ିଶା ଛାଡ଼ ଏଭଳି ଭାବେ ଡାକରା ଦିଆଯାଇଛି ସେ ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନଅ ତାରିଖରୁ ଷୋହଳ ତାରିଖ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ଅଫିସ୍ ଆଗରେ ଧାରଣା ଦେବେ ଏ ସରକାର ଏ ଅପାରଗ ସରକାର ଏ ଦୁର୍ନୀତିଗ୍ରସ୍ତ ସରକାର ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଠାରୁ ନେଇକି ପାଇଖାନା ପର୍ଯ୍ୟନ୍ତ ଏବଂ ଭତ୍ତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ଦୁର୍ନୀତିଗ୍ରସ୍ତ ଏବଂ ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ତାଙ୍କର ଯେଉଁ ଘୋଷଣା କରିଛନ୍ତି ସେ ଘୋଷଣାରେ ପଚାଶ ଲକ୍ଷ ଟଙ୍କା ପଞ୍ଚାୟତକୁ ଦେବାବେଳେ ସେ ଟଙ୍କାରେ କୌଣସି ଟଙ୍କାର ବିନିଯୋଗ ପାଇଁ কৌশি পল্লী সভা কিংবা গ্রামসভার ব্যবস্থা না সে ভ্রষ্টাচার সে দুর্নীতি কিভাবে ভাবে ওষা ছাড়া হব সেপি দুর্নীতি অমলা নিষ্পতি তথা ওড়িয়া অস্মিতার হত্যাকারী মানে ওষা ছাড় এইভাবে ভাবে ডাকরা দিয়ে নারিখর ষোলো তারিখ পর্যন্ত প্রত্যেক পঞ্চায়েতের ভারতীয় জনতা পার্টির কার্যকর মানে ধারণা দেবে এই কার্যক্রম আমি আজ আমার জেলার বৈঠক লা এবং সে জেলার বৈঠকের কাৰ্যতা মানে বহুমাত্ৰাৰে উৎসাহৰ সৈতে এই কাৰ্যক্ৰমক আগে নেবাই শপথ লৈছিল আজি কেন্দ্ৰপডা জিলাৰ প্ৰমুখ চাছি ভাই মানুহ ডকা বসক আলোচনা কলি জিলাৰ য' ব্য়পক চাছী সমস্যা অঁ সেই বাবদৰে আজি আমি সমষ্ট আলোচনা কলি কেন্দ্ৰপডা জিলাৰে বহুত চাছী সমস্যা অঁ প্ৰতীবৰ্ষ স্বাধীনতা হ'ল দিন ঠাৰু আজি পৰ্যন্ত বৰ্ষা দিনলৈ ব্য়পক ভাৱেৰে যি নদী বঢ়িকি পা জমুকি লোক চাষী মান ফসল নষ্ট হচ্ছে এবং সে ফসল নষ্ট হচ্ছে তার ক্ষতিপূরণ সরকার দে এবং এই যে পাষ্কসন ব্যবস্থা বর্ষা জলকে যে নিষ্কাশন করার কথা রাজ্য সরকার আজ পর্যন্ত কৌশো সেবাবের ব্যবস্থা কলে না তা দুঃখদায়ক ঘটনা কিছু থাই নপরে তেইশ বর্ষ শাসন পরে এ সরকার চাষীান সমস্যা সমাধান করবেন ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଯେଉଁଥିପାଇଁକି ଆଜି ଚାଷୀ ଆତ୍ମହତ୍ୟା କରୁଛି ଓଡ଼ିଶାରେ ଏ ସରକାର ଥିବା ସମୟରେ ତେଇଶ ବର୍ଷ ଧରିକି ଅଭାବୀ ଧାନ ବିକ୍ରି ଏକ ପ୍ରମୁଖ ସମସ୍ୟା ହୋଇଛି ଚାଷୀ ତାର ଧାନ ବିକି ପାରୁନାହିଁ ଏବଂ ଓଡ଼ିଶାରେ ତେଇଶ ବର୍ଷ ଭିତରେ ଯେତେବେଳେ ଏ ସରକାର ଦୁଇ ହଜାର ମସିହାରେ ସରକାରକୁ ଆସିଲେ ଶହେ ବାରଟି କୋଲ୍ଡ ଷ୍ଟୋର ଥିଲା ଆଜି ଦୁଇ ହଜାର ତେଇଶି ମସିହାରେ ମାତ୍ର ଆଠଟି କୋଲ୍ଡ ଷ୍ଟୋର ଆଜି ସକ୍ରିୟ ଅଛି ଆଜି ଅନ୍ୟ କୋଲ୍ଡ ଷ୍ଟୋର ବନ୍ଦ ହୋଇଯାଇଛି এ সরকার গোটিয়ে মাত্র কোল্ড স্টোর করে পি না এ সরকার দি হাজার মশার আসা বেড়ে কোথায় আমি ওড়শার পঁয়সেট জমি জলসেচিত করবু আজি পঁয়ত্রিশ পরসেঁট জমি জলসেচিত করা তো দূরের কথা আজ পুরা জমিরা আজ জলসেচিত যে পূর্ব লা সেটি মধ্যে আজ হয়ে পুনা আজ কেন কথা কুহতু নদীবন্ধক কুয়ু তার মরামতি নামে হাজার হাজার কোটি টাকার দুর্নীতি হচ্ছে আজ ইঞ্জিনিয়র মান ঘর কোটি কোটি টাকার ଆଜି ଜବତ ହେଉଛି ଆଜି ରାଜନେତାମାନଙ୍କ ଘରୁ କୋଟି କୋଟି ଟଙ୍କା ଆଜି ଜବତ ହେଉଛି ଆଜି ଚାଷୀମାନେ ଆଜି ହତାଶରେ ଅଛନ୍ତି ଚାଷୀ ଆଜି ବର୍ଷା ଯେଉଁ ବନ୍ୟା ହେଲା ଏବେ ଆଜି ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ପନିପରିବା ଚାଷୀମାନଙ୍କର ଫସଲ ସମ୍ପୂର୍ଣ୍ଣ ଭାବରେ ଉଜି ଯାଇଛି ସରକାର ବର୍ତ୍ତମାନ ସୁଦ୍ଧା କୃଷି ବିଭାଗ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ପଟେଇକି ତାର ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବା କଥା ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଫିସର तार आज गलेना कि आकलन कले ना तेणुक भारतीय जनता पार्टी आगामी दिन में चाषी मानक समस्या कु नहीं चासी मान को लेकिन व्यापक आंदोलन करवा नरेन्द्र मोदी सरकार माननीय प्रधानमंत्री चाषी मान आय को द्विगुणित करने जो कृषक कल्याणकारी योजना किसान निधि योजना बर्षक छह हजार टाँच किसान को दिया दिहित चाषी को दिया दिहित आज ओडार सरकार କୃଷକମାନଙ୍କର ଚାଷୀ ତାଲିକା ଦେଇନଥିବାରୁ ଲକ୍ଷ ଲକ୍ଷ ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଜି ଓଡ଼ିଶା ସରକାର ଯିଏ ବାଧକ ସାରିଛନ୍ତି ଆଜି ତାଙ୍କରି ଯୋଗୁଁ ଆଜି ଓଡ଼ିଶାର ଚାଷୀମାନେ ତାଙ୍କର ଫସଲ ନଷ୍ଟ ହେଲା ପରେ ମଧ୍ୟ ଆଜି ତାଙ୍କର କ୍ଷତିପୂରଣ ପାଉନାହାନ୍ତି ଆଜି ସାର କଥା କୁହନ୍ତୁ ପେଷ୍ଟିସାଇଡ଼ କଥା କୁହନ୍ତୁ ଚାଷୀମାନଙ୍କୁ ପାଇବାରେ ଅସୁବିଧା ହେଉଛି ଏବଂ ଠିକ୍ ସମୟରେ ଚାଷୀ ଚାଷ କରିବା ପାଇଁ ବିହନ ପାଉନାହିଁ ଏଭଳି ସମସ୍ୟା ଅଛି ତେଣୁକରି ଭାରତୀୟ ଜନତା ପାର୍ଟି ଏ ବାବଦରେ କେନ୍ଦ୍ର ସରକାର ଯେଉଁ ଚାଷୀ କଲ୍ୟାଣକାରୀ ଯୋଜନା କରିଛି ସେ ବାବଦରେ ରାଜ୍ୟ ସରକାର ବାଧକ ସାରିଛନ୍ତି ଏ କଥାକୁ ଏ ବାର୍ତ୍ତାକୁ ନେଇକି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଚାଷୀମାନଙ୍କ ପାଖକୁ ଯିବ ତାଙ୍କୁ ସଚେତନ କରିବ ଏବଂ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ଏକ ଦୁର୍ବାର ଆନ୍ଦୋଳନ ଠିଆ କରିବ ଏ ହେଉଛି ଆମର ଲକ୍ଷ୍ୟ